ଈଶ୍ୱରଙ୍କ ସୃଷ୍ଟିର ସବୁଠୁ ଶ୍ରେଷ୍ଠ ପ୍ରାଣୀ ହେଲା ମଣିଷ। କିନ୍ତୁ ସେ ଶ୍ରେଷ୍ଠ ପ୍ରାଣୀ ଭିତରେ ଗୋଟେ ବଡ଼ କମି ରହିଯାଇଥାଏ। ଯେତେବେଳେ ମଣିଷକୁ ସବୁକିଛି ତା ହାତ ପାହାନ୍ତାରେ ମିଳିଯାଏ ନା, ସେ କୌଣସି ଜିନିଷକୁ କଦର କରେନି। କୌଣସି ଜିନିଷର ତା ପାଖରେ ଆଉ ଭ୍ୟାଲୁ ରହେନି। ଏ ଛୋଟିଆ କଥାଟାକୁ ଗୋଟେ କାହାଣୀ ମାଧ୍ୟମରେ ମୁଁ କହିବି ଆପଣଙ୍କୁ, ମେ ବି ଆପଣଙ୍କୁ ବୁଝିବା ପାଇଁ ଆଉ ଟିକେ ସହଜ ହେବ। ମୁଁ ଯେତେବେଳେ ଓଡ଼ିଶାରୁ ଆସି ଭୋପାଳରେ ରହିଲି, ମୁଁ ମୋର ଅଫିସ୍ ପାଖାପାଖି ଗୋଟେ ଘର ଭଡ଼ା ନେଇକି ରହୁଥିଲି। ମୋ ଘରଠୁ ଦୁଇ ଚାରିଟା ଘର ଛାଡ଼ିକି ଗୋଟେ ବଡ଼, ମତଲବ you May ସେ କି ଗୋଟେ ଆପାର୍ଟମେଣ୍ଟ ବି ଥିଲା ସେଇଠି। ମୁଁ କିଛି ଦୂରରେ ରହୁଥିଲି ତାଠୁ। ଯେହେତୁ ମୁଁ ସେ ଅଞ୍ଚଳରେ ରହୁଥିଲି, ତ ଲୋକମାନଙ୍କ ସହିତ ମିଳାମିଶାରେ, କଥାବାର୍ତ୍ତାରେ ଜାଣିଲି ଯେ ସେ ଆପାର୍ଟମେଣ୍ଟର ଓନର୍ ଯିଏ, ସେ ହେଉଛନ୍ତି ଜଣେ ଲେଡ଼ି। ସେ ଆପାର୍ଟମେଣ୍ଟରେ ପାଖାପାଖି ତାଙ୍କର 30ରୁ 40 ଜଣ ଲୋକ ପେଇଂ ଗେଷ୍ଟ ହିସାବରେ ରହୁଛନ୍ତି। ସେ ଆପାର୍ଟମେଣ୍ଟର ତଳେ, ମତଲବ ଆପାର୍ଟମେଣ୍ଟରୁ ଜଷ୍ଟ ବାହାରେ କିନ୍ତୁ ତାଙ୍କ କ୍ୟାମ୍ପସ୍ ଭିତରେ ତାଙ୍କର ଗୋଟେ କିଚେନ୍ ଥିଲା। ତ ଦିନସାରା ସେ କିଚେନ୍ରେ ବାସନ ସବୁ ରଖା ହେବା, ଧୁଆ ହେବା, ରୋଷେଇ ହେବା, ବିରି ବଟା ହେବା, ଏସବୁ କାର୍ଯ୍ୟକ୍ରମ ଦିନସାରା ଚାଲେ। ସଟର୍ଡେ ସଣ୍ଡେରେ ମୋର ବି ଛୁଟି ରହେ। ତ ବେସିକାଲି ମୁଁ ଦେଖେ କି ସଟର୍ଡେ ସଣ୍ଡେ ମାନଙ୍କରେ ମୁଁ ଯେତେବେଳେ ଟିକେ ବାହାରକୁ ଆସେ, ସେ କିଚେନ୍ ସବୁବେଳେ ତା ଭିତରେ କିଛି ନା କିଛି ସାଉଣ୍ଡ ହେଉଥାଏ, because ରୋଷେଇବାସ ହେବ, 40 ଜଣ ଲୋକ ଖାଇବେ, ସକାଳର ବ୍ରେକଫାଷ୍ଟ, ଦିନର ଲଞ୍ଚ, ରାତିର ଡିନର୍, ଏଭ୍ରିଥିଙ୍ଗ। ସୋ that ଗୋଟେ ଗହଳି ଚଳି ଲାଗୁଥାଏ ସେଠି। ଯେତେବେଳେ 4-5 ମାସ ମୁଁ ରହିଲି, ମୋତେ ଲାଗିଲା ମାସରେ 2 ଦିନ 3 ଦିନ ସେ କିଚେନ୍ ବନ୍ଦ ରହୁଛି। ଥରେ ଏମିତି ମୁଁ, ମୋର ପାଖରେ ଆଉ ଜଣେ ଲୋକ ରହୁଥିଲେ ଯିଏ, ମୁଁ ତାଙ୍କୁ ପଚାରିଲି, "କ'ଣ ହେଲା, ୟାଙ୍କ କିଚେନ୍ ଏବେ ବନ୍ଦ ହେଇଯାଉଛି?" ସେ କହିଲେ କି ୟାଙ୍କ କିଚେନ୍ ମାସରେ 2 ଦିନ 3 ଦିନ ବନ୍ଦ ରହେ। କିନ୍ତୁ କାହିଁକି ବନ୍ଦ ରହେ, ତାଙ୍କର ସେ ବିଷୟରେ ବହୁତ ଅଧିକା କିଛି ଅଭିଜ୍ଞତା ନଥିଲା। ସେ କହିଲେ କି ନାଇଁ, ପ୍ରତ୍ୟେକ ମାସରେ ପ୍ରାୟ 2-3 ଦିନ ବନ୍ଦ ରହେ। ମେ ବି ତାଙ୍କର ଇଣ୍ଟରନାଲି କିଛି ଠିକ୍ ଠାକ୍ କରିବାର ଥିବ, ସଜଡ଼ା କରିବାର ଥିବ, କିଛି ମେଣ୍ଟେନାନ୍ସ ରହୁଥିବ, ସେଥିପାଇଁ ବୋଧେ ବନ୍ଦ ଅଛି। ବଟ୍ ମୋତେ ଲାଗିଲା, ଯେତେବେଳେ 30-40 ଜଣ ଲୋକଙ୍କର ପେଇଂ ଗେଷ୍ଟର ଦାୟିତ୍ୱ ନେଇଛନ୍ତି ସେ ଲେଡ଼ି, ତ ରୋଷେଇ 2-3 ଦିନ ବନ୍ଦ କଲେ ଲୋକମାନଙ୍କୁ ତ ଅସୁବିଧା ହେଉଥିବ, ହଇରାଣ ହେଉଥିବେ। ଦିନକର କଥା, ଏମିତି ଗୋଟେ ସଟର୍ଡେ ସଣ୍ଡେରେ ମୋର ଛୁଟି ଥାଏ। ମୁଁ ବାହାରେ ଟିକେ ବୁଲାବୁଲି କରିବା ଭିତରେ ସେ ହାଉସ୍ ଓନର୍, ସେ ଲେଡ଼ି ଯିଏ, ଟିକେ ବୟସ୍କ ମହିଳା ଜଣେ ଥିଲେ, ଦେଖାହେଲେ। ମୁଁ ତାଙ୍କୁ ଏମିତି ସୌହାର୍ଦ୍ଦ୍ୟରେ ନମସ୍କାର କଲି। ଟିକେ କଥାବାର୍ତ୍ତା ଭିତରେ ପଚାରିଲି କି ଆଣ୍ଟି, ଆଜି କ'ଣ ଆଉ ଆପଣଙ୍କର କିଚେନ୍ରେ ଗହଳି ଚଳି ନାହିଁ, କ'ଣ ହେଇଛି, ବନ୍ଦ ଅଛି କି? ସେ କହିଲେ, ବେଟା, ମୋର କିଚେନ୍ ମାସରେ 2 ଦିନ କିମ୍ବା 3 ଦିନ ବନ୍ଦ ରହେ। ମୁଁ କହିଲି, ତାହେଲେ ତ ଆପଣଙ୍କର ଲୋକମାନଙ୍କୁ, ଯେଉଁମାନେ ରହୁଛନ୍ତି, ସେମାନେ ତ ଖାଇବା ପାଇଁ ଅସୁବିଧା ହେଇଯାଉଥିବ। ସେ କହିଲେ, ହଁ, ହେଉଥିବ ବୋଧହୁଏ, କିନ୍ତୁ ମୁଁ ଗୋଟେ ନିୟମ କରିଦେଇଛି, 2 ଦିନ ବା 3 ଦିନ ସେମାନଙ୍କୁ ବାହାରେ ଖାଇବାକୁ ପଡ଼ିବ। ସେଥିପାଇଁ ମୁଁ ମାସରେ ତାଙ୍କୁ 28 ଡେଜ୍ର ଖାଇବା ହିଁ ଚାର୍ଜ କରେ। ବାକି ରେଷ୍ଟ 2 ଦିନ 3 ଦିନ ସେମାନେ ବାହାରେ ଖାଆନ୍ତି। ମୁଁ ତାଙ୍କ କଥାରେ ଏଇ କଥା ଶୁଣିକି ଚୁପ୍ ରହିଲି, କିଛି କହିପାରିଲିନି। କିନ୍ତୁ ମୋ ମନରେ ଗୋଟେ ସନ୍ଦେହ ହେଲା କି ମାସ ଯଦି 30 ଦିନର କି 31 ଦିନର, ଲୋକମାନେ ଯଦି 30 ଦିନ 31 ଦିନ ଏଠି ରହୁଛନ୍ତି, ତାହେଲେ 28 ଦିନର ଖାଇବାକୁ କାହିଁକି ଦେଉଛନ୍ତି? ପୁରା ମାସ ରୋଷେଇ କାହିଁକି କରୁନାହାନ୍ତି? କଥାଟା ମୋ ମନରେ ରହିଲା ସେମିତି। ପ୍ରଥମ ଥର ମୁଁ ତାଙ୍କୁ ଏତେ କଥା ପଚାରିବାକୁ ସାହସ କଲିନି। ପୁଣି କିଛି ଦିନ ପରେ ଆଉ ଥରେ ସେ ମହିଳାଙ୍କ ସହିତ ବାହାରେ ଦେଖା ହେଲା। ତ ଏମିତି ଅଳ୍ପ କଥାବାର୍ତ୍ତା ଭିତରେ ମୁଁ ପଚାରିଲି, ଆଣ୍ଟି, ସେଦିନ କହୁଥିଲେ ଆପଣ 28 ଡେଜ୍ ସେ ଯେଉଁ ଆପଣଙ୍କର ପେଇଂ ଗେଷ୍ଟ ମାନେ ଅଛନ୍ତି, ତାଙ୍କ ପାଇଁ ଖାଇବା ପିଇବା ବନାଉଛନ୍ତି ଆଉ 2-3 ଦିନ ସେମାନେ ବାହାରେ ଖାଉଛନ୍ତି। ମତଲବ କ'ଣ ପାଇଁ ଏମିତି କରିଛନ୍ତି? ସିଷ୍ଟମ୍ଟା ଏମିତି କାହିଁକି? 2-3 ଦିନ ଆପଣ ମେଣ୍ଟେନାନ୍ସ ପାଇଁ ବନ୍ଦ କରନ୍ତି ନା ଆପଣଙ୍କ କିଚେନ୍ ଷ୍ଟାଫ୍ମାନଙ୍କୁ ଛୁଟି ଦେଇଦିଅନ୍ତି, ସେମାନେ ଘରକୁ ଯାଆନ୍ତି? ତ ସିଏ ମୋତେ କହିଲେ, ବୋଧେ ଆପଣ ମୋତେ ଆଉଥରେ ବି ଏ କଥା ପଚାରିଥିଲେ। ମୁଁ କହିଥିଲି କି ନାଇଁ, ମାସରେ ମୁଁ 28 ଡେଜ୍ର ଖାଇବାକୁ ଦିଏ, ତ ମୁଁ ଖାଇବା 28 ଡେଜ୍ର ହିଁ ଚାର୍ଜ କରେ, ତାଠୁ ଅଧିକା ଚାର୍ଜ ବି କରେନି। ବଟ୍ ମୋତେ ଲାଗୁଛି ଆପଣ ବୋଧହୁଏ ମୋ ଉତ୍ତରରେ ଟିକେ ସାଟିସ୍ଫାଏ ହେଇପାରିଲେନି, ସେଥିପାଇଁ ପୁଣି ଆଜି ପଚାରୁଛନ୍ତି। ମୁଁ କହିଲି, ଆପଣ ସେୟା ହିଁ ଭାବନ୍ତୁ କି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆପଣ ତ 30 ଦିନ କି 31 ଦିନ ଖାଇବାକୁ ଦେଇପାରନ୍ତି, 30 ଦିନ 31 ଦିନ ଖାଇବାର ଚାର୍ଜ ବି କରିପାରନ୍ତି, କାରଣ ଯଦି ଏମାନେ ଯାଇକି ବାହାରେ ଖାଉଛନ୍ତି ତ they are paying for that। ସେ କହିଲେ, ସତ କଥା ହେଉଛି ଯେ କି ଯେମାନଙ୍କୁ ମୁଁ ଆଗରୁ ମାସରେ 30 ଡେଜ୍ ହଉ, 31 ଡେଜ୍ ହଉ, ଯେତେ ଦିନ ବି ମାସ ରହୁଥିଲା, ମୁଁ ସେତେ ଦିନ ରୋଷେଇ କରି ଖାଇବାକୁ ଦେଉଥିଲି। ବଟ୍ ଯେତେବେଳେ ସେମାନେ ଏଇଠି ଖାଉଥିଲେ, ସବୁବେଳେ ଖାଇବାରେ କିଛି ନା କିଛି କମ୍ପ୍ଲେନ୍ ଥିଲା ତାଙ୍କର। କେବେ କେଉଁଟା ଲୁଣିଆ ହେଇଯାଉଥିଲା, କେଉଁଟା ଅଲଣା ହେଇଯାଉଥିଲା, କେଉଁଟା ଭଲ ଲାଗୁନଥିଲା, କେତେବେଳେ ଡାଲି ପାଣି ହେଇଯାଉଥିଲା, କେତେବେଳେ ଭାତ ଚାଉଳ ରହିଯାଉଥିଲା, କେତେବେଳେ ରୁଟି ଠିକ୍ରେ ସିଝିନଥିଲା। ମତଲବ ଦୁନିଆ ଭରକା କମ୍ପ୍ଲେନ୍। ସବୁଦିନ ମୋତେ କିଛି ନା କିଛି ଓଲଟା ସିଧା ଶୁଣିବାକୁ ମିଳୁଥିଲା। ତ ସେତେବେଳେ ମୁଁ କହୁଥିଲି, ଯଦି ଖାଇବା ଭଲ ନ ଲାଗୁଛି, ତୁମମାନେ ବାହାରେ ଖାଅ, କିଛି ଅସୁବିଧା ନାହିଁ। କାହାକୁ ଜବରଦସ୍ତି ନାହିଁ କି ତୁମମାନେ ଏଇଠି ଖାଇବ ମୋ ପାଖରେ, ମୋ କିଚେନ୍ରେ। ସେମାନେ ବାହାରେ ଖାଇବାକୁ ତ କେବେ କେବେ ପଳେଇ ଯାଆନ୍ତି, କିନ୍ତୁ ପୁଣି ତା ନେକ୍ସଟ ଡେ ଖାଇବାକୁ ଆସିଲେ ପୁଣି ସେଇ କେଚେର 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 କେଚେର। ସେଥିପାଇଁ ମୁଁ ଭାବିଲି କି ମାସରେ 2-3 ଦିନ ସେମାନେ ବାହାରେ ଖାଆନ୍ତୁ, ତ ମେ ବି ସେମାନଙ୍କୁ 2-3 ଦିନ ବାହାରେ ଖାଇଲେ ଆଉ ଏଇ ରେଗୁଲାର ଖାଇବାଟାକୁ ଜବରଦସ୍ତି ପଡ଼ିବନି, ସୋ that ତାଙ୍କୁ ହୁଏତ ଗୋଟେ ମନ ବୁଝିଯିବ ତାଙ୍କର। ଏବେ ସେମାନେ ଯେତେବେଳେ ମାସରେ 2 ଦିନ 3 ଦିନ ସେଇ ଡାଲି, ସେଇ ଭାତ, ସେଇ ରୁଟି, ସେଇ ତରକାରୀ, ଯେଉଁଟାକୁ ମୋ ପାଖରେ ଖାଇଲେ ସେମାନଙ୍କୁ ଦିନକୁ 100 ଟଙ୍କା ଦେବାକୁ ପଡ଼ୁଥିଲା, ସେମାନେ ବାହାରେ ଖାଇଲେ ପର୍ ଡେ କମ୍ ସେ କମ୍ ଟଙ୍କା 300 ଖର୍ଚ୍ଚ ହେଉଥିବ। ସେମାନେ ହୋଟେଲରେ ଏତେ କଥା କହିପାରୁନଥିବେ। ଯେହେତୁ ସେମାନେ ମୋ ପାଖରେ ରହୁଥିଲେ, ମୋ ପାଖରେ ଖାଉଥିଲେ, ପୁରା ମାସ ସାରା ସେମାନଙ୍କୁ ମୁଁ ରୋଷେଇ କରିକି ବହୁତ ଶ୍ରଦ୍ଧାରେ ଖାଇବାକୁ ବି ଦେଉଥିଲି। କିନ୍ତୁ ଯେତେବେଳେ ସବୁକିଛି ତାଙ୍କ ପାଖରେ ମିଳିଯାଉଥିଲା, ସେମାନଙ୍କୁ କମ୍ପ୍ଲେନ୍ ବହୁତ ହେଉଥିଲା। ଏବେ ଯେତେବେଳେ ସେମାନେ ମାସରେ 2 ଦିନ କି 3 ଦିନ ମୋ କିଚେନ୍ରେ ଖାଉଥିବା ଖାଇବାଠୁ ଆହୁରି ଖରାପ ଖାଇବା ଆଉ ଅଧିକା ପଇସା ଦେଇ କିଣିକି ଖାଉଛନ୍ତି, ତ ମେ ବି ସେମାନେ ଅନୁଭବ କରିପାରୁଥିବେ କି ବୋଧେ ସେମାନଙ୍କର ଯେଉଁ କମ୍ପ୍ଲେନ୍ ମୋ ପାଇଁ ଥିଲା, ମୋ କିଚେନ୍କୁ ନେଇକି ଥିଲା, ସେସବୁ ଗୋଟେ ଅମୂଳକ ଥିଲା, ସତ ନଥିଲା। ଆଉ ଏଇ କଥାଟା ବୁଝିବା ପାଇଁ ମୁଁ ମୋର ରୋଷେଇକି 28 ଦିନରେ ସୀମିତ କରି ରଖିଛି ମାସରେ। ଆଉ 2ରୁ 3 ଦିନ ସେମାନେ ବାହାରେ ଯାଆନ୍ତୁ, ବାହାର ଖାଇବା ଖାଆନ୍ତୁ। ସେଇ ଖାଇବା ସେମାନଙ୍କୁ କେତେ କଷ୍ଟ ଆସୁଛି ଆଉ ସେମାନେ ସେ ଖାଇବାକୁ ନେଇ କେତେ କମ୍ପ୍ଲେନ୍ ହୋଟେଲ ବାଲାକୁ କରିପାରୁଛନ୍ତି, ସେ କଥା ସେମାନେ ଅନୁଭବ କରନ୍ତୁ। ମୁଁ ଏ କଥାର ଗୋଟେ ବହୁତ ଗୁଡ଼ କଥା ସେ ଲେଡ଼ିଙ୍କଠୁ ସେଦିନ ବୁଝିବାକୁ ପାଇଲି। ଏ ଛୋଟ କାହାଣୀଟେ ଥିଲା, କିନ୍ତୁ ଯଦି ଆପଣ କାହାଣୀକି ମୋ କଥା ସହିତ ରିଲେଟ୍ କରିବେ, ଆପଣ ଭାବନ୍ତୁ, ସତରେ ଯେତେବେଳେ ଘରେ ବୋଉ ଆମକୁ ରୋଷେଇ କରି ଖାଇବାକୁ ଦିଏ, ଆମେ କେତେ କଥା ବୋଉର ରୋଷେଇରେ ବାରୁ, କେତେ କଥା ବୋଉକୁ କହୁ, ଭଉଣୀକି କହୁ, ଇଭିନ୍ ଆମ ଘରେ ନିଜ ସ୍ତ୍ରୀକି ବି କହୁ। କିନ୍ତୁ ଯେତେବେଳେ ବାହାରେ ହୋଟେଲରେ ପଇସା ଦେଇ ଆମେ ଖାଉ, ବୋଧହୁଏ ବହୁତ କମ୍ ଲୋକ ଥିବେ ଯେଉଁମାନେ ଖାଇବାକୁ ନେଇ କମ୍ପ୍ଲେନ୍ କରୁଥିବେ, ହୋଟେଲ ବାଲା ସହିତ ଝଗଡ଼ା କରୁଥିବେ, ପାଟି କରୁଥିବେ, ପଇସା ଆଉ ଖାଇବାର କ୍ୱାଲିଟିକି ନେଇ ଯୁକ୍ତିତର୍କ କରୁଥିବେ। ଅଦରୱାଇଜ୍ ଯାହା ମିଳିବ ପଇସା ଦେଇ ସେଇଆକୁ ଖାଇ ଆସି ଘରେ ରହିବେ। ଆପଣ ଭାବନ୍ତୁ, ଏ କେବଳ କାହାଣୀ ସେ ଲେଡ଼ିଙ୍କ ପେଇଂ ଗେଷ୍ଟ ମାନଙ୍କର ନୁହେଁ, ଏ କାହାଣୀ ଆମ ସମସ୍ତଙ୍କର। ଗୋଟେ ସାଧାରଣ ମଣିଷଠୁ ନେଇକି ଯେତେ ବଡ଼ ଲୋକଟେ ହେଇଥାଉ, ଯେତେବେଳେ ତା ପାଖରେ ସବୁ ଜିନିଷ ସହଜରେ ଉପଲବ୍ଧ ହେଇଯାଏ ବା ତାକୁ ମିଳିଯାଏ, ସେ କେବେ ବି ତା'ର ମୂଲ୍ୟ ବୁଝେନି। ଯେମିତି 28 ଦିନ ସେ ପେଇଂ ଗେଷ୍ଟର କିଚେନ୍ରେ ଖାଇଲା ପରେ 3 ଦିନ ଯେତେବେଳେ ସେମାନେ ସେଇ ଖାଇବାକୁ ତା'ର 3 ଗୁଣା କି 4 ଗୁଣା ପଇସା ଦେଇ ଖାଆନ୍ତି, ବହୁତ ସେମାନେ ବୁଝିପାରନ୍ତି କି ସେମାନଙ୍କ ପେଇଂ ଗେଷ୍ଟର କିଚେନ୍ ସବୁଠୁ ବଢ଼ିଆ ନା କ'ଣ? ସତରେ ମଣିଷ ବଡ଼ ବିଚିତ୍ର ନୁହେଁ?